ଯେଭଳି ଆମେ ଦେଖିଥିବା ରାଜଧାନୀ ଭୁବନେଶ୍ୱରରେ ଆଜି ରାଜନୀତି ତାତି ଗୋଟିଏ ପଟେ ବିଜେପି ନବୀନ ନିବାସ ଘେରାଉ କରିଥିବା ବେଳେ ଅନ୍ୟପଟେ ଆଜି ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି କଂଗ୍ରେସର ଭାରତ ଜୋଡ଼ ଯାତ୍ରା। ଆସନ୍ତୁ ସିଧାସଳଖ କଂଗ୍ରେସର ଯେଉଁ କର୍ମୀ ଅଛନ୍ତି ପଚାରି ବୁଝିବା କ'ଣ ରହିଛି ଏ ଭାରତ ଜୋଡ଼ ଯାତ୍ରା, କିଏ କିଏ ଏ ଭାରତ ଜୋଡ଼ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଲିଡ଼ କରୁଛନ୍ତି, କ'ଣ ରହିଛି ଏ ଭାରତ ଜୋଡ଼ ଯାତ୍ରାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ମୋ ନାଁ ନିରୁପମା ଦାସ, ମହିଳା କଂଗ୍ରେସ ଉପସଭାପତି ଓଡ଼ିଶା। ମାନନୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଅବସରରେ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ ଓଡ଼ିଶାରେ ହେଉଛି। ଏଇଥିପାଇଁ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ ହେଉଛି ଯେ ଏଇ ଯେଉଁ ଭାରତ ଯେଉଁ ବର୍ତ୍ତମାନ ଦେଶର ଶାସନ କରିଛି, ଅସହିଷ୍ଣୁତା, ଅତ୍ୟାଚାର, ବେକାରୀର ବହୁତ ବଡ଼ ବୃଦ୍ଧି ହୋଇ ଚାଲିଛି, ବିଶୃଙ୍ଖଳିତ, ଚୋରି, ହତ୍ୟା, ଡକାୟତ, ଆଉ ବିଶେଷ କରି ତାଙ୍କର ଯେଉଁ 22 ବର୍ଷର ଗାଦି ମାଡ଼ି ବସିଥିବା ମନ୍ତ୍ରୀମାନଙ୍କର ଯେଉଁ କେଳେଙ୍କାରରେ ଲିପ୍ତ ରହିଛନ୍ତି, ତାଙ୍କୁ ଲୋକ ଯେଉଁ ଜନସମାଜରେ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ଆଜି ଏ ଯାତ୍ରା ଶୁଭାରମ୍ଭ କରୁଛୁ। କଂଗ୍ରେସ ଯେହେତୁ 100 ପୁରୁଣା ବର୍ଷର ଦଳ, ଗଣତନ୍ତ୍ରରେ ବିଶ୍ୱାସ କରେ ଗଣତନ୍ତ୍ର ଦଳ, ତାଙ୍କୁ ତାଙ୍କରି କର୍ମୀମାନଙ୍କୁ ନେଇକି ଆମେ ଓଡ଼ିଶାର ସରକାରର ଅପାରଗତାକୁ ଘରେ ଘରେ ପହଞ୍ଚାଇବୁ, ଜନମାନସରେ ପହଞ୍ଚାଇବୁ, ସରକାରର ଅପାରଗତାକୁ ପହଞ୍ଚାଇବୁ। ଦେଖନ୍ତୁ ଆମର ଯେଉଁ ପ୍ରିୟ ନେତା ରାହୁଲ ଗାନ୍ଧୀ ଆଜି ଦେଶର ଯେଉଁ ସାମ୍ପ୍ରଦାୟିକ ପରିସ୍ଥିତିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦେଶର ଯେଉଁ ସମ୍ବିଧାନ ଆଜି ବିପଦ, ଦେଶ ଆଜି ବିନାଶ ଆଡ଼ିକି ଗତି କରୁଛି, ସେଥିପାଇଁ ଆମର ଯେଉଁ ପ୍ରିୟ ନେତା ରାହୁଲ ଗାନ୍ଧୀ ଆଜି ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ କରିକି 1000 କିଲୋମିଟର ପାର କରିସାରିଲେଣି, ସେଥିପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ଶ୍ରୀମତୀ ଯେଉଁ ଲହମାନ ବି ପ୍ରଧାନମନ୍ତ୍ରୀ ଥିଲେ ପୂର୍ବତନ ଇନ୍ଦିରା ଗାନ୍ଧୀଙ୍କର ତିରୋଧାନ ଦିବସରେ ଆଜି ଆମେ ଇନ୍ଦିରା ପାର୍କରୁ ଏକ ପଦଯାତ୍ରା ଆରମ୍ଭ କରିକି ଓଡ଼ିଶାରେ ଏଇ ଯେଉଁ ଭ୍ରଷ୍ଟାଚାର, ଏଠି କେହି ବି ସୁରକ୍ଷିତ ନାହାନ୍ତି, ଆଉ ଯେଉଁଭଳି ଭାବେ ଏଠି ଅତ୍ୟାଚାର ଦିନକୁ ଦିନ ମହିଳାମାନଙ୍କ ଉପରେ ହେଉଛି, କଂଗ୍ରେସର ଭୂମିକା ରହିବ ଏବଂ କଂଗ୍ରେସ ସବୁବେଳେ ଲୋକଙ୍କ ସାଥିରେ ଅଛି, ସାଥିରେ ରହିବ। ଜୟ କଂଗ୍ରେସ। ଦେଖନ୍ତୁ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେଉଁ କଂଗ୍ରେସର ଅଭିମୁଖ ଅଛି, ଭାରତ ଯାତ୍ରାର ଯେଉଁ ଅଭିମୁଖ, ଭାରତ ଯୋଡ଼ ଯାତ୍ରାର ଯେଉଁ ଅଭିମୁଖ ଅଛି ତାକୁ ସିଧାସଳଖ ରଖିଥିଲେ। ମୁଁ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ବିଷୟ ଉପରେ ଆଲୋକପାତ କରିବାକୁ କହିବି ଚାହିଁବି। ବିଜେପି ଯେଉଁ ରହିଛି ବାରମ୍ବାର ଏକ ମନ୍ତବ୍ୟ ଦେଇଛି, ଭାରତ ଯୋଡ଼ କରିବା ଆଗରୁ କଂଗ୍ରେସ ଯୋଡ଼ କରିବା ଆବଶ୍ୟକ, ଆ ଉପରେ କ'ଣ କହିବେ? ଦେଖନ୍ତୁ ଆଜି ପ୍ରଥମେ ସ୍ୱର୍ଗତ ଇଏ ଆମର ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସ ଉପଲକ୍ଷେ ଆମମାନେ ବହୁତ ଭାଗ୍ୟବାନ, ଓଡ଼ିଶା ଭଳି ରାଜ୍ୟରେ ଯେଉଁ ଲାଷ୍ଟ ଭିଜିଟ୍ ଥିଲା ତାଙ୍କର ଶେଷ ବକ୍ତୃତ୍ୱ ଦେଲା ପରେ ସେ ବଳିଦାନ ଦେଇଥିଲେ ଯାଇକି ଅନ୍ୟ ରାଜ୍ୟରେ ପଞ୍ଜାବରେ। ତ ଆଜି ଭାରତ ଯୋଡ଼ ଯାତ୍ରା ଓଡ଼ିଶାରେ ଆରମ୍ଭ ହେଉଛି, ପାଖାପାଖି 2250 କିଲୋମିଟର ଆମର ପ୍ରୋଗ୍ରାମ ଅଛି। ମାନସୀୟୁତ ଚେଲା କୁମାର, ଆମର କେ ରୁଦ୍ରରାଜୁ, ଆମର ସଭାପତି, ସମସ୍ତେ ଆମର ପଦଯାତ୍ରା କରିବେ, ଆମେ ସମସ୍ତଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିବୁ। ଆମର ଉଦ୍ଦେଶ୍ୟ ରହୁଛି ଭାରତକୁ ଯୋଡ଼ିବାର, ତା ମାନେ ନୁହେଁ ଯେ ଭାରତ ଛାଡ଼ି ଯାଇଛି, କିନ୍ତୁ ଯେଉଁ ପ୍ରତି ଲୋକଙ୍କର ହୃଦୟ ଛାଡ଼ି ଯାଇଛି, କଂଗ୍ରେସ ବିଲକୁଲ ଯୋଡ଼ି ହୋଇଅଛି। ଦେଖନ୍ତୁ ରାଜନୀତିରେ ଉତ୍ଥାନ ପତନ ଲାଗି ରହିଛି, କଂଗ୍ରେସର କ'ଣ ଯୋଡ଼ ଆପଣ ଆଜି ପୁରା ଦେଖିପାରିବେ, କ'ଣ ଜନସମାଗମ ସବୁ ରାଜ୍ୟରେ ଅଦ୍ଭୁତ ପ୍ରକାର ଆମକୁ ଉତ୍ସାହ ମିଳୁଛି। ଆଜି ବି ଦେଖନ୍ତୁ ଓଡ଼ିଶାରେ ଆମେ ଆରମ୍ଭ ହେଉଛି ଭୁବନେଶ୍ୱରରୁ, ଉତ୍ସାହିତ ମାନେ ଆମେ କାହାକୁ ଏକ୍ସପ୍ଲେନ୍ କରିପାରିବୁନି ଆମେ କ'ଣ ଉତ୍ସାହିତ, ଆମ ଲୋକମାନେ, ଆମ କର୍ମୀମାନେ, ଆମେମାନେ ଆପଣଙ୍କୁ ଜଣାଇବୁ। ମୁଁ ଏତିକି ଆପଣ ବର୍ତ୍ତମାନ ଶେଷ କରୁଛି, ଥ୍ୟାଙ୍କ ୟୁ। ତ ଦେଖୁଥିଲେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଏକ ଉତ୍ସାହିତର ମାହୋଲ ଅଛି, ରାଜ୍ୟର ଦାୟିତ୍ୱରେ ଥିବା ଚେଲା କୁମାର ସ୍ୱୟଂ ଆସି ଆଜି ଏଇଠି ପହଞ୍ଚିଛନ୍ତି। ଭାରତ ଯୋଡ଼ ଯାତ୍ରା ରହିଛି କଂଗ୍ରେସର, ସେ ଆଜି ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି, କିଛି ସମୟ ମଧ୍ୟରେ ଚେଲା କୁମାର ହୁଅନ୍ତୁ ରାଜ୍ୟ କଂଗ୍ରେସର ଯେଉଁ ସଭାପତି କହିପାରିବା, ସମସ୍ତଙ୍କ ନେତୃତ୍ୱରେ ଏହି ଭାରତ ଯୋଡ଼ ଯାତ୍ରା ଓଡ଼ିଶାରେ ଶୁଭାରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପପୁଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।